24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ 734 ନୂଆ ପଜିଟିଭ୍। ରାଜ୍ୟରେ 18 ବର୍ଷରୁ କମ୍ 101 ଆକ୍ରାନ୍ତ ଚିହ୍ନଟ। ପୁଣି ଚାରି ମୁଣ୍ଡ ନେଲା କରୋନା ମହାମାରୀ। ସେପଟେ ତୃତୀୟ ଲହର ଆଶଙ୍କା ଭିତରେ ଆସିଲା ଭଲ ଖବର। କମୁଛି ସଂକ୍ରମଣ, ଦେଶରେ କମିଲା ଭାଇରସର ଆର୍ ଭ୍ୟାଲ୍ୟୁ। ବାଲେଶ୍ୱରରେ ବିପଦ ସଂକେତ ଉପରେ ଝଳକା। ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଦୁଇଟି ଗେଟ୍। ଆଗାମୀ 12 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ। କିଛି ଜିଲ୍ଲାରେ ବଜ୍ରପାତ ନେଇ ଆଲର୍ଟ ଜାରି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ଚାରିଦିନିଆ ଆମେରିକା ଗସ୍ତ। ପ୍ରଥମ ଥର ପାଇଁ ମୋଦି ବାଇଡେନ୍ ଭେଟ୍ଘାଟ୍। ମୁଖ୍ୟ ପ୍ରସଙ୍ଗ ହୋଇପାରେ ଆଫଗାନିସ୍ତାନ ଓ ବିଶ୍ୱ ଆତଙ୍କବାଦ ସ୍ଥିତି। ଉଭୟ ନେତାଙ୍କ ଉପରେ ସାରା ଦୁନିଆର ନଜର। ଅନ୍ୟପଟେ ମିଳିତ ଜାତିସଂଘ ମହାସଭାରେ ବିଶ୍ୱକୁ ସମ୍ବୋଧନ କରିବେ ମୋଦି। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଟ୍ରୁଗୁଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ବାଣ୍ଡିଆ କ୍ଷେତରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବିଦେଶରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପ୍ରଦୀପ ପାହାନଙ୍କ ମରଶରୀର। ଓମ୍ବାନ ରାଜଧାନୀ ବସ୍କଟରେ ଗାଡ଼ି ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ପ୍ରଦୀପଙ୍କ ଶବ ଘର ଲୋକଙ୍କ ପାଖରେ ପହଞ୍ଚାଇବାକୁ ବାରହେନ୍ ପ୍ରବାସୀ ଓଡ଼ିଆ ସମାଜ ପ୍ରୟାସ। ଏବଂ ପଶୁ ମଣିଷ ନିବିଡ଼ ସମ୍ପର୍କର ଉଦାହରଣ। କୁକୁରର ମୃତ୍ୟୁ ପରେ କଲେ ଅନ୍ତ୍ୟେଷ୍ଟିକ୍ରିୟା। ମୁଣ୍ଡନ ହୋଇ ଝରାଇଲେ ଲୁହ। ଫଟୋ ଛାପି ଧୂପ ପୁଷ୍ପ ମାଲ୍ୟ କଲେ ଅର୍ପଣ। କୁକୁର ଚମ୍ପିର ମନ ଓ ଆତ୍ମାକୁ ଭଦ୍ରକ ଚରମ୍ପା ବଜାର ବ୍ୟବସାୟୀଙ୍କ ସମ୍ମାନ।